ଚାଇନାର ଚଙ୍କିଙ୍ଗ ଠାରେ ଗୋଟିଏ ମିନି ଟାଉନ୍ ଅଛି, ଯେଉଁଟା ଏହିପରି ଭାବରେ ବ୍ରିଜ୍ ଉପରେ ତିଆରି ହୋଇଛି। ଗୋଟିଏ ବା ଦୁଇଟି ଘର ନୁହଁ, ଏହି ବ୍ରିଜ୍ ଉପରେ ପୁରା କମ୍ୟୁନିଟି ରୁହେ। ବ୍ରିଜ୍ ଉପରେ ଛୋଟ ମୋଟ ଦୋକାନ ଠାରୁ ଆରମ୍ଭ କରି ସର୍ଭିସ୍ ସେଣ୍ଟର ପର୍ଯ୍ୟନ୍ତ ଅଛି। ଏହି ବ୍ରିଜ୍ର ଲମ୍ବ ପାଖାପାଖି 400 ମିଟର ଅଟେ। ସତରେ ଏହା ଗୋଟିଏ ଆମେଜିଂ ପ୍ଲେସ୍। ଏହିପରି ଭାବରେ ଫ୍ୟାକ୍ଟସ୍ ଓଡ଼ିଆରେ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।